यस। नमस्कार आसନ୍ତୁ। गुड इवनिंग। केमती अछंती समस्ते? बहुत दिन गैप ହେଇଗଲା। नमस्कार। आसନ୍ତୁ आसନ୍ତୁ कैमरा ऑन करନ୍ତୁ। नमस्कार। यस। आसନ୍ତୁ कैमरा ऑन करନ୍ତୁ। शिवानी, श्रीधर, श्रीधर पृष्टि, सुरेंदर, प्रकाश। आसନ୍ତୁ। नमस्कार नमस्कार। मिश्रे सर କୁହନ୍ତୁ ଆପଣଙ୍କର ଖବର। ନମସ୍କାର। ସାର୍ ଠିକ ଅଛି। ବଢିଆ। ଅଫସୋସ କଲେ ଟିକେ ଦୁଃଖିତ ମୁଁ। ଆଜ୍ଞା। ମନରେ ଟିକେ ଅଫସୋସ ରହିଲା ଆପଣଙ୍କର। କଣ ପାଇଁ? ସେ କଣ କରିବା ସେଟା ଆଉ। ନାଇଁ ଦେଖିବା। ଭଲ ଜିନିଷ, ସବୁ ଜିନିଷ ଅଫସୋସ କରିବାର କିଛି ନାହିଁ। ଯୋଉଟା ହଉଛି ସେଟା ଭଲ ହିଁ ହଉଛି। ସେପ୍ଟେମ୍ବର 5ରେ ଦେଖିବା ଏଞ୍ଜେଲ ଯଦି ଚାହୁଁଛନ୍ତି ଗୋଟେ ଫିଜିକାଲ ପ୍ରୋଗ୍ରାମ କରିବା ଯୋଜନା ରଖା ହେଇଛି। ହଁ ଆଜ୍ଞା। ଯଦି ସୁଯୋଗ ମିଳୁଛି ସେତେବେଳେ ଆସନ୍ତୁ। ବହୁତ ଦୂରକୁ ପଳେଇ ଯାଇଛନ୍ତି ଯୋଉଠିକି ଆଖି ବୁଲେଇକି ଦେଖିଲେ ହେଲେ ପାଇବନି ଆପଣଙ୍କୁ। ପାଇବନି ହଁ। ଚାଲ ମଜା ଆସିଗଲା। ୟେସ୍ ବ୍ରଜର ଭାବ ସୁରେନ୍ଦ୍ର। ଆସନ୍ତୁ ପ୍ରଥମେ ମେଡିଟେସନ କରିନେବା ତାପରେ ଆମେ ଯିବା। ସୁରେନ୍ଦ୍ର ଆସନ୍ତୁ। ସୁରେନ୍ଦ୍ର ଆସନ୍ତୁ କ୍ୟାମେରା ଷ୍ଟାର୍ଟ କରନ୍ତୁ। ନମସ୍କାର ସମସ୍ତଙ୍କୁ। ୟେସ୍। ଯିବା ବିପାସନା କରିଦେବା ତାପରେ ଆମେ କଥା ହବା। ଓକେ ନମସ୍କାର। ୟେସ୍। ଆସନ୍ତୁ ରିଲାକ୍ସ। ଆପଣଙ୍କ ଭିତରୁ ଶକ୍ତିପାତ କିଏ ନେଇନାହାନ୍ତି? ଆଟେଣ୍ଡ କରିପାରୁନାହାନ୍ତି କିଏ? ଟିମି ଲେଖିଲେ କିଏ ଅଛନ୍ତି? ଶକ୍ତିପାତରେ ଯୋଗ ଦେଇ ପାରୁନାହାନ୍ତି କିଏ ଅଛନ୍ତି ଆପଣଙ୍କ ଭିତରୁ? ଅଜୟ ସାର୍। ଆଚ୍ଛା। ଓକେ। ଥାଇଲାଣ୍ଡରେ ଆପଣ ଥିଲେ। ଆଉ ଜଣେ। ଓକେ। ଓକେ ତାହେଲେ ସମସ୍ତେ ଅଛନ୍ତି। ହଁ ଠିକ ଅଛି କିଛି ଅସୁବିଧା ନାହିଁ। ଅଜୟ ସାର୍ ଆଉ ଥରେ ଆମର ପ୍ରୋଗ୍ରାମ ଟିଚର୍ସ ଡେରେ ହବ। ସେତେବେଳେ ଆପଣଙ୍କୁ ସୁଯୋଗ ଦିଆଯିବ କିଛି ବ୍ୟସ୍ତ ନାହିଁ ସେଥିପାଇଁ। ଓକେ। ଶକ୍ତିପାତ ପ୍ରୋଗ୍ରାମ। କୁଆଡେ ଗଲେ? ହୁଁ। ପ୍ରକାଶ ସାର୍ ଆସନ୍ତୁ। ସାର୍ ନମସ୍ତେ ସାର୍। ନମସ୍କାର। ଶକ୍ତିପାତରେ ବସିଥିଲେ ତ ଆପଣ? କୁହନ୍ତୁ। ହଁ ସାର୍ ବସିଥିଲି। କେମିତି ଏକ୍ସପିରିଏନ୍ସ ଶକ୍ତି ରହିଲା? ପାଖରେ ଯାହା ଏକ୍ସପ୍ରେସନ ମୁଁ କହିପାରିବିନି ସାର୍। ମୋ କାହିଁକି? ପ୍ରତି ଯାହା ହେଲା ମାନେ ଚେହେରା ଦେଖାଯାଉନି ଆପଣଙ୍କର। ମାନେ ତାର ଟିକେ ମାନେ ଶକ୍ତିପାତରେ ମୁଁ କାନ୍ଦିଛି ପୁରା ଏକଦମ। ଆଚ୍ଛା। ସେଟା ଲାଷ୍ଟ ଷ୍ଟେଜ ପୁରା କାନ୍ଦଣା ଲାଗିଲା ନା ସେ ଆସିରେ ପୁରା ହଁ ଆଖିର ଧାର ଧାର ଖସି ମୁଁ ପଡିଯାଇଥିଲି। ମତେ ସେମିତି ଲାଗିଲା ପବନ ଖାଲି ଉପର ଉପରୁ ଉଡିଲା ଭଳିଆ ଲାଗିଲା। ଓକେ। ମୁଁ ଆଉ ଆଚ୍ଛା। ଏଠି ମାନେ ଆଉ ଏ ଦୁନିଆରେ ନାହିଁ ବୋଲି ଭାବିଲି। ଭଲ ଲାଗିଲା ବହୁତ ବଢିଆ ହେଇଛି। ଏତିକି ମନ ଦୁଃଖ ରହିଗଲା ଆପଣଙ୍କୁ ଦେଖି ପାରିଲିନି। ଆପଣ ପାଦ ସ୍ପର୍ଶ କରିପାରିଲେ ସେଇଟା ମୋର ଅବସ୍ଥା ରହିଗଲା। ଦେଖନ୍ତୁ ମୁଁ ଆପଣଙ୍କୁ ମୋ ହ୍ୟାଲୋ। ଇଣ୍ଟୁଇସନ ଯାହା ଯାହା ସହିତ କନେକ୍ଟ ହେଲା ମୁଁ ଫୋନ କରିଛି। ନାଇଁ ଠିକ ଅଛି ସାର୍ ମୁଁ କଣ ଅଛି ମୁଁ ଆମେ ଦୁଇ ଜଣ ଷ୍ଟାଫ ନା ସ୍କୁଲରେ। ହ୍ୟାଲୋ। ଦୁଇ ହଁ ଜଣ ଷ୍ଟାଫ ହଁ। ନା ଜଣେ ଟ୍ରେନିଂ ପଳେଇଛି ଆମ ସ୍କୁଲ ଛାଡି ଯାଇ ହବନି ସମ୍ଭବ ହେଇପାରିଲାନି। ଆଚ୍ଛା ହଉ ଠିକ ଅଛି କିଛି ବ୍ୟସ୍ତ ଦୁଇ ନାହିଁ। ଜଣ ଷ୍ଟାଫ ଜଣେ ଯାଇଛି ଆଉ ସେଇଟା ମତେ ଦୁଃଖ ଲାଗେ ତଥାପି ଅନ୍ୟ ଦିନ ଗଲେ କିଛି ଫାଇଦା ନାହିଁ। ଏଇ ଦିନ ଯାଇଥିଲେ ବହୁତ ମାନେ ବହୁତ ହାଇ ପାୱାର ହାଇ ଭୋଲ୍ଟେଜ ରିଚାର୍ଜ ହେଇଥାନ୍ତା ପାୱାର ଟା। ଦେଖନ୍ତୁ ଗୋଟେ ସର୍ଟ ଟାଇମରେ ଗୋଟେ ଦିନ ପୂର୍ବରୁ ହିଁ ମାଇଣ୍ଡକୁ ଆସିଲା ଥଟ୍ ଆସିଲା। ହୁଁ। ଇଣ୍ଟୁଇସନ ଆସିଲା ଅନ୍ତରାତ୍ମାରୁ ବାର୍ତ୍ତା ହଁ ଯେ ନାହିଁ କିଛି ଜଣଙ୍କୁ ଆଟଲିଷ୍ଟ ଡାକିକିରି କରିବା 2 ବର୍ଷ ହେଇଗଲାଣି କାହା ସହିତ ମିଶିନେ। ହଁ
ତୁରନ୍ତ ଯାହା ଯାହା ସହିତ ମୁଁ କନେକ୍ଟ ହେଲି ମୁଁ ସେମାନଙ୍କୁ କଲ୍ କଲି। ହୁଁ। ତା ଭିତରୁ ବହୁତ ଜଣ ଆସିଲେନି, ଆଉ ବହୁତ ଜଣଙ୍କୁ କଣ, ମୁଁ 30-35 ଜଣଙ୍କୁ ହିଁ ଇନଭିଟେସନ ଥିଲା। ଏଥିରୁ 20-25 ଜଣ ଆସିଲେ। ହଁ, ଆଉ 4-5 ଜଣ, ତାପରେ ଗାଡି ଷ୍ଟ୍ରାଇକ୍ ଥିଲା, କିଛି ନା କିଛି ସମସ୍ୟା ଥିଲା। ହଁ, ଏନିୱେ ଆମର ବହୁତ ଶୀଘ୍ର ଏଞ୍ଜେଲକୁ ବାର୍ତ୍ତା ଦିଅନ୍ତୁ କେମିତି ଆଉ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଯେମିତି ସମସ୍ତେ ଆସିବା ପାଇଁ ସୁଯୋଗ ରହିବ। ଶ୍ରୀଧର ଆସ। गुरुजी प्रणाम। ହୁଁ, ନମସ୍କାର। କୁହ। अरे गुरुजी, ये ଶକ୍ତିପାତ ଦିନ ମୁଁ ଦି ସାଇଡରେ ଦିଟା କ୍ୟାଣ୍ଡେଲ, ମଝିରେ ଦିଟା ଦୀପ ଲଗେଇଥିଲି। ଆଚ୍ଛା। ତ ଦୀପ ମାନେ ଏଇ ଯୋଉ ଆରମ୍ଭ ପୂର୍ବ, ଆରମ୍ଭ ଯେତେବେଳେ ଷ୍ଟାର୍ଟ କଲେ, ମୁଁ ସେଇ ସମୟରେ ଆଗେ କ୍ୟାଣ୍ଡେଲ, ତାର ଅଧଘଣ୍ଟେ ପରେ ମୁଁ ଦୀପ ଲଗେଇଥିଲି, ଦିଟା ଯାକ ଦୀପ। ଆଚ୍ଛା। ତ ସେ ତ 11ଟା ପର୍ଯ୍ୟନ୍ତ ଟାଇମ, ସେଇ ଭିତରେ ଗୋଟେ ଦୀପ ଅଲରେଡି ଲିଭିଗଲା। ତାପରେ ଜଷ୍ଟ ଯେତେବେଳେ 11ଟା 11 ଆପଣ ଟାଇମ ଦେଇଥିଲେ, ହଁ ସେଇ ଭିତରେ ଆମେ ଆରମ୍ଭ କରିବା ବୋଲି, ତାପରେ ଆର ଦୀପଟା ବି ଲିଭିଗଲା। ମୁଁ ଆଚ୍ଛା। ସେଇଠୁ ଭାବିଲି, ମାନେ ଦିଟା ଯାକ ଦୀପ ଠିକ ଟାଇମ ରେ ଲିଭିଗଲା। ହଉ, ଗୁରୁ ତ କହିଛନ୍ତି, ଗୁରୁଜୀ ତ କହିଛନ୍ତି ଯେ ଏଇଟା କିଛି ପ୍ରୋବ୍ଲେମ ନାହିଁ, ସେ ତା ବାଟରେ, ଆମେ ଆମ ବାଟରେ, ଆମେ ଷ୍ଟାର୍ଟ କଲି। କିନ୍ତୁ ଦିଟା ଯାକ ଦୀପ ସମ୍ପୂର୍ଣ୍ଣ ଲିଭି ଯାଇଥିଲା, କିନ୍ତୁ କ୍ୟାଣ୍ଡେଲ ଦିଟା ଜଳୁଥିଲା। ଆଉ ତ ସେଇ ଭିତରେ ତ ମୁଁ ଆଉ ଆଖି ଖୋଲିନି। ଏକାଥରେ ଆପଣ ମାନେ ଶକ୍ତିପାତ ସରିଲା ପରେ ଭିଡିଓ ଷ୍ଟପ୍। ଗୁରୁଜୀ, ଡାହାଣ ପଟ ଦୀପଟା ମାନେ ଘିଅ ଜଳିକି ସଳିତା ଜଳୁଛି ମୋ ଆଖି ଖୋଲିଲା ବେଳକୁ। ମାନେ ଲିଭି ଯାଇଥିଲା ଜଳୁଛି। କମ୍ପ୍ଲିଟ ମୁଁ ମାନେ କ୍ଲିୟର ମୁଁ ଦେଖିଛି ଦୀପ ଦିଟା ଯାକ ସେଠି ମନ ଟିକେ ମାନେ ଭାବିଲି ପୁଣି ଦିଟା ଯାକ ଦୀପ ଠିକ ଟାଇମ ରେ ଲିଭିଗଲା। ଯୋଉ ସମୟରେ ଗୁରୁଜୀଙ୍କର ଏବେ ଶକ୍ତିପାତ ଆରମ୍ଭ ହବ, ତାପରେ ପୁଣି ମନକୁ ଭାବିଲି, ନା ଗୁରୁଜୀ କହିଛନ୍ତି ଯଦି ଦୀପ କି କ୍ୟାଣ୍ଡେଲ ଲିଭୁଛି, ତା ଉପରେ ଆଉ ଏତେ ମାନେ ମନ ପୁରେଇବନି। ଜ୍ଞାନ ଦେବା। ମୁଁ ସେଟାକୁ ବି ଆଉ ଭାବିଲିନି। ମାନେ ହଁ ଲିଭି ଯାଇଛି ତ, ତାକୁ ମୁଁ ଆଉ ଘିଅ ଢାଳିବି ଆଉ ପୁଣି ଡିଆସିଲି ମାରିକି ଲଗେଇବି, ସେଇଟା ଛାଡି ଦେଇଛି। କିନ୍ତୁ କ୍ୟାଣ୍ଡେଲ ଦିଟା ଯାକ ଜଳୁଛି। କ୍ୟାଣ୍ଡେଲ ଦିଟା ଯାକ ଜଳୁଥିଲା ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ଦୀପ, ଡାହାଣ ପଟ ଦୀପଟା ମାନେ ଜଳିକି ସେ ସଳିତା ଜଳୁଛି ମୋ ଆଖି ଖୋଲିଲା ବେଳକୁ। ଆଉ ସେ ତ ଲାଷ୍ଟ ମୋମେଣ୍ଟରେ ସେ ପୁରା ମେଡିଟେସନ, ସେଇ ଭିତରେ ଝାଳ ଫାଳ ବାହାରିକି ପୁରା ନାନା ସ୍ଥାନ। ଇଆଡେ କରେଣ୍ଟ ନାହିଁ, ଫ୍ୟାନ ବି ବୁଲୁନି, ଦୀପ ଦୀପ ଜଳିବ ବୋଲି। ତାପରେ କରେଣ୍ଟ କେତେବେଳେ ମଝିରେ ଆସିଛି, କିନ୍ତୁ ହୁଁ ଯୋଉ ଦୀପ ଲିଭିଯିବ ବୋଲି ଫ୍ୟାନ ବି ଅଫ୍ ଅଛି। ଆଉ ମତେ ତ ହୁଁ। ପୁରା ଅସ୍ତବ୍ୟସ୍ତ, କିନ୍ତୁ ଦୀପ ଜଳୁଛି। ଚଲୋ, ବହୁତ ବଢିଆ। ମୁଁ ସେଇଟା ହୁଁ। ମୁଁ ସେଇଟା ଭିଡିଓ ଗୋଟେ ସେୟାର କରିକି, ଭିଡିଓ ଗୋଟେ ବନେଇକି ପଠେଇବି। ତ ମୁଁ ଆଗେ ଭାବିଲି, ମୋ ନା ଆଗେ ଟିକେ ଗୁରୁଜୀଙ୍କୁ ଜଣେଇ ଦେଇକି ତାପରେ ମୁଁ ଭିଡିଓ ଟା କରିବି। ଠିକ ଅଛି, ପଠେଇଦିଅ ପଠେଇଦିଅ। ହୁଁ, ପଠେଇଦିଅ। ଏକ୍ସପିରିଏନ୍ସ ହେଇଛି, ଗୋଟେ ଭିଡ଼ିଓ ପଠେଇଦବ ନା। ବନ୍ଦନା ମ୍ୟାଡାମ ଆସନ୍ତୁ। ନମସ୍କାର ସାର୍। ନମସ୍କାର। କୁହନ୍ତୁ, ଶକ୍ତିପାତରେ କଣ କଲେ, କଣ ଏକ୍ସପିରିଏନ୍ସ ରହିଲା? ସାର୍ ବହୁତ ଭଲ ଲାଗିଲା ସାର୍। ମୁଁ ତ କୁଆଡେ ହଜି ଯାଇଥିଲି, ମୋ ଆଖିରୁ ଖାଲି ପାଣି ବାହାରୁଥିଲା। ଆଚ୍ଛା। ଯାହା ବି ଦେହରେ କଣ ଉର୍ଜା କଣ ଥିଲା, ନକାରାତ୍ମକ ଉର୍ଜା ସବୁ ବାହାରିଗଲା। ପୁରା ସେଦିନ ମୁଁ କୁଆଡେ ହଜି ଯାଇଥିଲି, ମାନେ ଯେମିତି ଲାଗୁଥିଲା ମୋ ଆଖି ବନ୍ଦ କରି ବସିଛି, ରୁମ ଟା ପୁରା ବୁଲୁଛି ମୋର ଚାରିଆଡେ। ମୁଁ ଖାଲି ବସିଛି, ରୁମ ଆଚ୍ଛା। ଟା ପୁରା ଚାରିଆଡେ ବୁଲୁଛି, ମତେ ଲାଗୁଥିଲା କଣ ଏମିତି ଲାଗୁଛି, ମତେ ଆଖି ଖୋଲିବି ନାଇଁ ଖୋଲିବିନି, କିଛି ଗୋଟେ ଅନୁଭୂତି ହଉଛି କହିକିରି ମୁଁ ଚୁପ୍ ହେଇଗଲି ସେଦିନ। यस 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 यस, ବହୁତ ବଢିଆ ଏକ୍ସପିରିଏନ୍ସ। ଏଥିରେ ସାର୍ ଆପଣଙ୍କର ଆଉ ଗୋଟେ କଥା, ସେ ଯୋଉ ଫାଷ୍ଟ ଲାଇଫ ର ପେମେଣ୍ଟ ଟା କାଲି ପହର ଦିନ ପେମେଣ୍ଟ କଲେ ହବନି ସାର୍? ଫାଷ୍ଟ ଲାଇଫ୍ କରିବେ ଆପଣ? ହଁ ସାର୍ କରିବି। ହଉ, ମୁଁ କାଲି କିମ୍ବା ପରଦିନ ଦେଖିବି, ସେ ଯୋଉଦିନ କ୍ଲାସ ପେମେଣ୍ଟ ଥିଲା। ପେମେଣ୍ଟ ଆମକୁ ତ କହିନାହାନ୍ତି କେତେ, ମତେ ଟିକେ କହିଦଉନାହାନ୍ତି। ନାଇଁ, ମୁଁ କହିବି ଯଦି କରିବା ପାଇଁ ଚାହୁଁଛନ୍ତି। ମୁଁ କାଲି, ଆଜି ତ କ୍ଲାସ୍ ସରିବନି, ସ୍ମଲ୍ କ୍ଲାସ୍ କାଲି ସରିଲା ବେଳୁ ମୁଁ କହିବି, ହଁ ଡିକ୍ଲେୟାର କରିବି କଣ ସବୁ ଅଛି ସେଥିରେ ସୁବିଧା। ହଉ ହଉ ହଉ। ହଁ 19 ତାରିଖରୁ ଷ୍ଟାର୍ଟ ହଉଛି ପାଷ୍ଟ ଲାଇଫ୍ ରିଗ୍ରେସନ୍। ହଁ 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 ହଉ।
କରନ୍ତୁ, ଗୋଟେ ବହୁତ ଚମତ୍କାର ଜିନିଷ ସେଟା। କରିବି ହଁ। କରିବି। ରାଇଟ୍, ସୁଯୋଗ ଯଦି ମିଳିଛି ହାତ ଛଡା କରନ୍ତୁନି। ହଁ, ଛୋଟିଆ ଜିନିଷଟେ, ବେଶୀ ଏଫର୍ଟ ନାହିଁ, ଏତେ ଖର୍ଚ୍ଚ କଲେ ଆଉ ଛୋଟିଆ କୋର୍ସଟେ ରହିବ। ମୁଁ କହିବି କାଲି କିମ୍ବା ପରଦିନ, ମୁଁ ଦେଖୁଛି ଆଜିର କ୍ଲାସ୍ କେତେ ସମୟ ହଉଛି। ଆଜି ମୋର ପୁରା ଫାଷ୍ଟିଂ ଅଛି, କାହିଁକିନା ଗୁରୁ ପୂର୍ଣ୍ଣିମା ଦିନ ଫାଷ୍ଟିଂ ମୁଁ କରିପାରିଲିନି। ପ୍ରସାଦ ଆସିଥିଲା, ମତେ ଟିକେ ଖାଇବାକୁ ପଡିଲା। କାହାର, ଲିଙ୍ଗରାଜ ମନ୍ଦିରର ସେଦିନ ଯୋଉ ପ୍ରସାଦ ଆସିଥିଲା, ମୁଁ କହିଲି ନାଇଁ, ପ୍ରସାଦଟାକୁ ଖାଇବି। ତ ଆଜି ମୁଁ ପୁରା ଏଣ୍ଟାୟାର ଡେ ଆଜି ଫାଷ୍ଟିଂ ଅଛି। ଯାହାଦ୍ୱାରା କି ମୁଁ ଠିକ୍ ଠାକ୍, ବଟ୍ ଲମ୍ବା କ୍ଲାସ୍ ଆଜି କରିନି ବୋଲି ଭାବୁଛି। ଦେଖିବା ଏଞ୍ଜଲଙ୍କର ଇଚ୍ଛା, ଯେତିକି ସମୟ ହଉଛି। ବାକି କ୍ଲାସ୍ ଯୋଉଦିନ ସିମ୍ବଲ କ୍ଲାସ୍, ମୁଁ ଭାବୁଛି ଲଗାତାର 2 ଦିନ 3 ଦିନ ଯେତେ ଦିନ ଲାଗିବ ଆମେ କରିଦେବା କ୍ଲାସ୍। ତାପରେ 19 ତାରିଖରେ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଅଛି। ଆପଣମାନଙ୍କ ଭିତରୁ ଯଦି କେହି ଇଣ୍ଟରେଷ୍ଟେଡ୍ ହଉଛନ୍ତି ଯିବା ପାଇଁ, ସେଠିକି ଶିଖିବା ପାଇଁ, ଏନରୋଲମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ସୁଚେତା ମ୍ୟାଡ଼ାମ ଆସନ୍ତୁ। ହଁ, ସାର୍ ନମସ୍କାର। ନମସ୍କାର, କୁହନ୍ତୁ। କଣ କହିବି ସାର୍, ସେଦିନର କହି ବି ପାରୁନି, ଯେମିତି ଲାଗିଥିଲା ମତେ। ମୋ ସଙ୍ଗେ ସଙ୍ଗେ ମୋ ସ୍ୱାମୀ ଚେଇଁଥିଲେ, କଣ ତୁମେ କରୁଛ ଏତେ ବେଳ ପର୍ଯ୍ୟନ୍ତ କହିଲେ। ମୁଁ କହିଲି ଏତେ ଭଲ ଲାଗିଲା ମତେ, ଏତେ ଭଲ ଲାଗିଲା ମତେ, ଏତେ ଖୁସି ଲାଗୁଛି, ମୋ ଭାଷାରେ ବି ପ୍ରକାଶ କରିପାରୁନି କହିଲି। ଆଉ ମୋ ପାଖରେ ସମସ୍ତେ ଅଛନ୍ତି, ସବୁ ଦେବା ଦେବୀ, ମା ବାପା, ଗୁରୁ ଗୁରୁଜନ, ସମସ୍ତେ ସମସ୍ତେ ଅଛନ୍ତି। ତମେ କଣ ଦେଖି ପାରୁନ କି କାହାକୁ କହିଲି। ଆଉ ମୋ କ୍ୟାଣ୍ଡେଲ ଟା ଆଚ୍ଛା ପୁରା ଶେଷ ପର୍ଯ୍ୟନ୍ତ ଜଳୁଥିଲା। ଆଉ ମତେ ବହୁତ ଖୁସି ଆଚ୍ଛା ଲାଗୁଛି, ଆଜି ବି ଖୁସି ଲାଗୁଛି। ଆଚ୍ଛା। ଏତେ ଭଲ ଏକ୍ସପିରିଏନ୍ସ ମୁଁ ଜୀବନରେ କେବେ ପାଇନଥିଲି। ଚାଲନ୍ତୁ, ଏଇ ଆଉ ଏକ୍ସପିରିଏନ୍ସ ସବୁଦିନ ପାଇଁ ରହିବ। ହଁ, ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ରହିବ। ଆମେ ହଁ ହୋଟେଲରେ ସାର୍। ଖାଉଛେ, ଫ୍ଲାଇଟରେ ବୁଲୁଛେ, 5 ଷ୍ଟାର ହୋଟେଲରେ ରହୁଛେ, ସିଏ ଖାଲି ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ସେ ଏକ୍ସପିରିଏନ୍ସ ଏ ଏକ୍ସପିରିଏନ୍ସକୁ ତୁଳନା କରିପାରିବାନି। ଲକ୍ଷ ଲକ୍ଷ ଟଙ୍କା ସାରିବା, ଘର ରାଇଟ୍ ଗାଡି ସାର୍। ବଙ୍ଗଲା ସବୁ କରିବା, କିନ୍ତୁ ଏଇ ଏକ୍ସପିରିଏନ୍ସ ଜୀବନରେ ଯଦି ମିଳୁଛି ହାତ ଛଡା ଏମିତି କରିବ। ସମସ୍ତେ ଆସିକି ମୁଣ୍ଡ ଉପରେ ହାତ ରଖିଛନ୍ତି, କେମିତି ଗୋଟେ ଲାଗୁଥିଲା। ଆଉ ମୋ କାନ ପାଖରେ କେମିତି କହୁଥିଲେ ତୁ ସ୍ୱର୍ଗକୁ ପଳେଇ ଗଲୁ, ତ ତାଙ୍କ ସହିତ ଚାଲ, ଏମିତି କହୁଥିଲେ ସବୁ। ଆଚ୍ଛା। ଏତେ ଭଲ ଲାଗୁଥିଲା, ନାଇଁ କୁହନ୍ତୁ ନାଇଁ। କିନ୍ତୁ ସରିଗଲା, କେତେବେଳେ ସରିଗଲା ମୁଁ ଜାଣି ବି ପାରିଲିନି। ହୁଁ ହୁଁ। ସେମିତି ମୁଁ ବସି ମୋର ଆଣ୍ଠୁ ବହୁତ ଦରଦ ହଉଥିଲା ସେଦିନ। ବସି ହୁଁ। ପାରୁନଥିଲି ମୁଁ ଠିକ ଭାବରେ, କିନ୍ତୁ ଆଚ୍ଛା, କେମିତି ବସିଲି ମୁଁ ଜାଣି ପାରୁନି। ହଉ ଏତେ ଭଲ ଗୋଟେ ଲାଗୁଥିଲା ଛୋଟିଆ ସେ ଛୋଟିଆ ଜିନିଷ ଟା। ଭିଡିଓ କରିକି ଦିଅନ୍ତୁ। ମୁଁ ଦେଇଛି ସାର୍। ଛୋଟିଆ ଶକ୍ତିପାତ୍ର ଭିଡିଓଟି ଆସିନି, କରିକି ଏଇ ନମ୍ବରରେ ତ ଆସିନି, ପଠେଇଛି। ମୋ ନମ୍ବରରେ ଆସିନି ତ। ପଠେଇଛି ମୁଁ ନାଇଁ, ଆଉ କୋଉ ଆପଣଙ୍କ ନମ୍ବରରେ ଛାଡି ନମ୍ବରକୁ ତ, ଦେଇଛନ୍ତି? ଯୋଉ ନମ୍ବରରେ ପଇସା ପଠେଇଥିଲି। ନାଇଁ ନାଇଁ, ପଇସା ଆପଣ ଅଲଗା ନମ୍ବରରେ ପଠେଇ ଦଉଛନ୍ତି। ମୋର ଯୋଉଟା 9668881666, ସେଇ ନମ୍ବର କରିବେ। ପୁଣି ପଠେଇଦେବି। ହୁଁ, ଦେଖନ୍ତୁ ମେସେଜ ଗଲା, ସେଇ ନମ୍ବରରେ କରିବେ। କପି କରିଦିଅନ୍ତୁ। ହୁଁ, ସେଇ ନମ୍ବର କରିବେ। ବ୍ରଜ ବାବୁ ଆସନ୍ତୁ। ସାର୍ ନମସ୍କାର ସାର୍। ନମସ୍କାର, କୁହନ୍ତୁ। କଲେ? ନା ସାର୍, ନା ସାର୍, ଭଲ, ବହୁତ ସୁନ୍ଦର ଲାଗିଲା ସାର୍। ସେଦିନର ପୁରା ଏକ୍ସପିରିଏନ୍ସ ଟା ଗୋଟେ ଅଲଗା ଟାଇପ ର, ଆଉ ସୁନ୍ଦର ଲାଗିଲା ସାର୍। ଦୀପ ତ ସାରେ ଆଉ ଏତେ ସମୟ ଜଳିଲା ନାହିଁ। ଫ୍ୟାନ ଫ୍ୟାନ ସବୁ ବନ୍ଦ କରିକି ବି ମୁଁ ଆଉ ଜାଣିନଥିଲୁ ଯେ ଏତେ କେତେ ସମୟ ଭିତରେ ଇଏ ହବ। ମୂଳରୁ ଲଗେଇ ଦେଇଥିଲି ସାର ଦୀପଟା ହୁଁ ହୁଁ ରଖିଥିଲି। ଆଉ ସେ ଅଧାରେ ହିଁ ଲିଭି ହେଇଥିଲା ଆଉ। ଟିକେ ଆପଣ ବି କହିଲେ ହଁ ଚଳିବ, ଦେଖନ୍ତୁ ଇଏ କରନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଫିଜିକାଲି ସାର୍ ଟିକେ ଆମେ ଭେଟି ପାରିନୁ, ସେଇଟା ଗୋଟେ ବଡ ଅଫସୋସ ରହିଛି। ଦେଖିବା ଆପଣଙ୍କ ଆଶୀର୍ବାଦ ସାର୍, ଆପଣଙ୍କ ହୁଁ। ଆଶୀର୍ବାଦ। ସେଇଟା କେତେବେଳେ କଣ ନିହାତି ହବ, ନିହାତି ମିଶିବା ମିଶିବା ଦେଖାଯିବ ଆଉ ଇଏରେ ଆଉ। ମିଶିବା, ବହୁତ ଶୀଘ୍ର ମିଶିବା, ବ୍ୟସ୍ତ ନାହିଁ। ରାଇଟ୍। ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଯେତେ ଆତୁର, ମୁଁ ବି ସେତେ ଆପଣଙ୍କ ସହିତ ମିଶିବା ପାଇଁ ବହୁତ ଆତୁର। ବଟ୍ ଯୋଗ ଫିଟି ନଥିଲା, ଏତେ ବର୍ଷ ପରେ ଆଜ୍ଞା ଫିଟିଲା। କିଛି ଲୋକଙ୍କ ପାଇଁ ଆଜ୍ଞା ସୁଯୋଗ ମିଳିଲା। ହଁ, ଆଜ୍ଞା। ନିହାତି ଆମେ ମିଶିବା। ଠିକ ଅଛି। ହୁଁ। ହଁ, ଆଜ୍ଞା, ହଉ। ଫିଜିକାଲି ବ୍ଲେସିଂ ଟା ଆମର ଟିକେ ଆବଶ୍ୟକ, ଟିକେ ଫିଜିକାଲି ବ୍ଲେସିଂ ଟିକେ ଆଉ। ଆପଣଙ୍କ ଭିତରୁ, ଆପଣଙ୍କ ଗ୍ରୁପରୁ କିଏ ଆସିଥିଲେ? ହଁ, ନା ସାର୍, ଆମେ ତ ଯାଇନୁ। ନାଇଁ, ଜଣେ ଜଣେ ହିଁ ଆସିଥିଲେ, ଆମର ମ୍ୟାଡାମ ଆସିଥିଲେ। କୁଆଡେ ଗଲେ? ପଳେଇଲେଣି ପାଖରେ। ଜଣେ ହିଁ ଆସିଥିଲେ।
ହଁ 3 4 ଜଣଙ୍କୁ ଇନଭିଟେସନ କରିଥିଲି। ସୁରଭି ମ୍ୟାଡମଙ୍କୁ ଇନଭିଟେସନ କରିଥିଲି, ତୋଫାନ ସେନାପତିକୁ କରିଥିଲି, ପ୍ରକାଶ କେଜରିକୁ କରିଥିଲି, କିନ୍ତୁ କେହି ଆସିଲେନି। ଜଣେ ହିଁ ଆସିଥିଲେ ଆପଣଙ୍କ ଗ୍ରୁପରୁ। ହୁଁ। ହଉ, ହଉ, ଠିକ ଅଛି, ଠିକ ଅଛି। ମ୍ୟୁଟ ହେଇଗଲେ, ହଉ। ବେଣୁଧର, ଆଜ୍ଞା ସାର୍ ନମସ୍କାର। ନମସ୍କାର। ସେଦିନ ଏକ୍ସପିରିଏନ୍ସ ଟା ସାର୍ କହିବାଟା ଭାରି ମୁସ୍କିଲ ସାର୍। ମୋ ତ ପୁରା ଆଖିରୁ ପାଣି ଫାଣି ବାହାରିକି ଗଲା। ବଜରଙ୍ଗ ବାଲି ପୁରା ସାମ୍ନାରେ ପୁରା ଆସିକି ଛିଡା ହେଇକି ବସିଥିଲେ ସାର୍। ମାନେ ଏମିତି ଲାଗୁଥିଲା ସାର୍ ମୁଁ ଏଇଟା କୋଉ ଜାଗାକୁ ପଳେଇ ଆସିଛି। ଆଚ୍ଛା। ହୁଁ। ଓକେ, ଓକେ, ହଉ, ହଉ। ଗୋଟେ ସ୍ପିରିଚୁଆଲ ଗୋଟେ ଏକ୍ସପିରିଏନ୍ସ ଟା ଲମ୍ବା ସମୟ ଯେ ଆମ ଜୀବନରେ ରହିବ, କିଛି ଅସୁବିଧା ନାହିଁ। ହୁଁ। ଆଜ୍ଞା ଆଜ୍ଞା ସାର୍ ଆଜ୍ଞା। କରନ୍ତୁ। ମୋ ଦୀପକ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଜଳିଲା ସାର୍। ଆଜ୍ଞା, କ୍ୟାଣ୍ଡେଲ ଜଳିଥିଲା, ହଉ, ଠିକ ହଁ ଅଛି। ହଁ ମୋ ଦୀପ ଜଲେଇଥିଲି ସାର୍, ତ ଲାଷ୍ଟ ପର୍ଯ୍ୟନ୍ତ ଜଳିଲା ସାର୍। ବହୁତ ସୁନ୍ଦର, ବହୁତ ସୁନ୍ଦର। ସୁଗନ୍ଧ ସାର୍, ନମସ୍କାର। ଅନମ୍ୟୁଟ କରନ୍ତୁ। କୁହନ୍ତୁ ସାର୍। ନମସ୍କାର ସାର୍। ନମସ୍କାର, କୁହନ୍ତୁ। ସାର୍ ସେଦିନ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଚ୍ଛା। ସାର୍ ଆକ୍ଚୁଆଲି ମୋର ଆକ୍ଚୁଆଲି ସେଦିନ ବହୁତ ଜୋରେ ଗ୍ୟାଷ୍ଟ୍ରିକ୍ ପୁରା ବଢି ଯାଇଥିଲା। ହୁଁ, ହୁଁ, ଏଇ ଯୋଉ ଆମେ ପୁରା ଫୋର୍ସଫୁଲି ଯେତେବେଳେ ଆମେ ନିଶ୍ୱାସ ନବା ଆଣିବା ଭିତରେ ହୁଁ, ମୋର ହୁଁ। ପୁରା ଦେହ ମୁଣ୍ଡ ପୁରା ଝାଳ ହେଇକି ପୁରା ମୁଁ ଗୋଟେ ଅଲଗା ପ୍ରକାର ଗୋଟେ ହେଇଯାଇଥିଲା। ଆଚ୍ଛା, ସେଦିନ ପୁରା ଯାହା ଶରୀର ଭିତରେ ଥିଲା ନକାରାତ୍ମକ ଜିନିଷ ସବୁ ଝାଡି ହେଇକି ପଳେଇଲା। ଆଜ୍ଞା। ହଁ, ଆପଣଙ୍କ ଇଣ୍ଟୁଇସନ ପାୱାରକୁ ଏକଦମ ରେଜ କରାଗଲା। ତାପରେ ସରିଲା ପରେ ସାର୍ ମୁଁ ପୁରା ସେଇଠି ହିଁ ଶୋଇପଡିଲି ଅଧଘଣ୍ଟା ଘଣ୍ଟା ଆଉ ପୁରା ନିଦ ହେଇଯାଇଛି ସାର୍ ସେଇଠି ସରିଲା ପରେ। ଆଚ୍ଛା, ମୁଁ ତ ଦେଖୁଥିଲି ସେ ସମୟରେ ହିଁ କେତେ ଗଡି ପଡିଲେ। ଏତେ ପାୱାରଫୁଲ ଏ ଜିନିଷ। ମୁଁ 3 4 ଜଣ ଦେଖିଲି, ସେ ନିଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେଇକି ଜୋର ସେଠି ଗଡି ପଡିଛନ୍ତି। ରାଇଟ। ଯେମିତି ଆପଣ ସାର୍ ପୁରା ସରିଛି ମେଡିସିନ ମୁଁ ସେଇଠି ପୁରା ଶୋଇପଡିଛି ତଳେ ଶୋଇପଡିଛି ଶୋଇଲା ଅଧଘଣ୍ଟା ପରେ ଯାଇ ଉଠିଲି ସାର୍। ଆଚ୍ଛା, ଆଚ୍ଛା। ଚାଲନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ। ଦୀପକ କୁମାର ଆସନ୍ତୁ। ସାର୍ ନମସ୍ତେ। ହୁଁ, ନମସ୍କାର, କୁହନ୍ତୁ। ସାର୍ ସେଦିନ ତ ମୁଁ ଫାଷ୍ଟ ଘଟଗାଁ ଯାଇଥିଲି। ହୁଁ, ଆ, ହୁଁ, ମୁଁ ଯେତେବେଳେ ଦେଖିଲି 8:30 ହେଇଗଲାଣି, ମାନେ ମନ୍ଦିରରେ ସେଦିନ ବନ୍ଦ ଥିଲା। ସକାଳୁ ତାଙ୍କର ପୂଜା ନଥିଲା। ଆ ହୁଁ, ହୁଁ। ତ ଏତେ ଜାମ ରେ ମୁଁ ଭାବିଥିଲି ଆଜି କ୍ଲାସ ଟା କେମିତି କଣ କରିବି। ଏତେ ଭଲ କ୍ଲାସ ଟା। ତାପରେ ଏଞ୍ଜେଲଙ୍କୁ ଟିକେ ଡାକିଲି, ମୁଁ କହିଲି ଯେମିତି ହେଲେ ମତେ କ୍ଲାସ ଟା ଆରମ୍ଭ ହବା ପୂର୍ବରୁ ମତେ ପହଞ୍ଚେଇ ଦିଅନ୍ତୁ। ତ ଯେତେବେଳେ ଷ୍ଟାର୍ଟ ହବାକୁ ଥିଲା 15 ମିନିଟ, ଯାହା ହଉ ମାନେ ସରିଗଲା, ସବୁ ପୂଜା ଫୂଜା ସରିଗଲା ସେଠୁ। ଆଉ ଜାମ ରେ ଆମେ ବାହାରେ ଥିଲୁ, ଭିତରକୁ ଯାଇନଥିଲୁ। ଏମିତି ହେଇକି ଯାହା ହଉ ଏଞ୍ଜେଲ ନେଇଗଲେ ମାଙ୍କ ପାଖକୁ, ସେଠି ଦର୍ଶନ କରିକି ଆସିଲି। ଆସିଲା ପରେ ବାଟରେ ଷ୍ଟାର୍ଟ ହେଲା ଆରମ୍ଭ। ମାନେ ଯେତେବେଳେ ସତ୍ୟପାଠ ହବାକୁ ଥିଲା, ମୁଁ ଆସିକି ପୁରା ଘରେ ତା ପୂର୍ବରୁ ପହଞ୍ଚି ଗଲି। ପହଞ୍ଚିକି ପୁରା ଆରାମରେ ବସିକି କ୍ଲାସ କଲି, ଆଉ ବହୁତ ବଢିଆ ଥିଲା ସାର୍। ତ ଏତେ ଭଲ ଥିଲା, ମାନେ ବର୍ଣ୍ଣନା କରିହବନି ସାର୍। ତା ସହିତ ବସିଲା ଭିତରେ ମୋର ସବୁ ମୋ ମାନେ କଣ, ଯେତେ ମତେ ସବୁଠୁ ଯିଏ ଭଲ ପାଆନ୍ତି ଯୋଉ ଗୁରୁ, ସେ ତାଙ୍କର ଡେଥ ହେଇଯାଇଛି। ସେ ସେଦିନ ମତେ ଆସିକି ବହୁତ ଆଶୀର୍ବାଦ ଦେଇକି ଗଲେ ସାର୍। ବହୁତ ଭଲ ଲାଗିଲା ସାର୍। ଆଚ୍ଛା। ଓକେ, ଓକେ, ଚଲ, ମଜା ଆସିଗଲା। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ, ବହୁତ ବଢିଆ। ଆଉ କାହା ମନରେ ଅଫସୋସ ରହିଲା ମୋ ସହିତ କଥା ହେଲେନି ବୋଲି? କୁହନ୍ତୁ। ନେଟୱାର୍କ ପ୍ରୋବ୍ଲେମ ଅଛି। ହୁଁ। ଆଉ କିଏ ରହିଲେ କି? ନଳିନୀ ସାର୍ ଆସନ୍ତୁ। ଆପଣଙ୍କର କଣ ଏକ୍ସପିରିଏନ୍ସ ରହିଲା ଦେଖିବା। ଆଜ୍ଞା, ମୋର ଆଜ୍ଞା ଗୋଟେ ଟିକେ ପିକୁଲିଆର ଏକ୍ସପିରିଏନ୍ସ ହେଲା। ଗୋଟେ ହେଲା କଣ, ଆଉ ଗୋଟେ ହେଲା ତ ଏକରେ ଦୀପ ଗୋଟେ ମୁଁ ଲଗେଇଥିଲି ଜଷ୍ଟ ଆପଣଙ୍କ ଇଏ ଆରମ୍ଭ ହେଲା, ଶକ୍ତିପାତ ଆରମ୍ଭ ହେଲା ବେଳକୁ, ତା ପୂର୍ବରୁ ଯୋଉଟା ଲିଭି ଯାଇଥିଲା। ତାପରେ ଶକ୍ତିପାତ ଆରମ୍ଭ ହେଲା ବେଳକୁ ଲଗେଇଥିଲି, ଆଖି ଖୋଲିଲା ବେଳକୁ ସେଟା ଲିଭି ଯାଇଛି। ଯେତେବେଳେ ଖୋଲିଲି ମାନେ ସରିଲା ବେଳକୁ ଲିଭି ଆଚ୍ଛା, ଯାଇଛି, କିନ୍ତୁ ମାନେ ତାର ଇଏ ଥିଲା, ୱାକ୍ସ ଥାଏ, ତଥାପି ଲିଭି ଯାଇଥିଲା। ମୁଁ ଭାବିଲି ବୋଧେ ଆପଣ ଯୋଉ କହିଥିଲେ ବେଶୀ ଗୋଟେ ଏନର୍ଜି ବୋଧେ ଆସିଲା କି କଣ ହେଲା, ସେ ଲିଭିଗଲା।
ଆଚ୍ଛା ଆଜ୍ଞା ଆଉ ଗୋଟେ ଜିନିଷ ହେଲା ମୁଁ ଖାଲି ଆଖି ଆଗରେ ଖାଲି ଦେଖିଲି ଗୋଟେ ବ୍ଲୁ ରଙ୍ଗର ଏକଦମ ଡିପ୍ ବ୍ଲୁ ଗୋଟେ ଆଚ୍ଛା ମାନେ ଯେମିତି ପର୍ଦା ଭଳିଆ ଯୋଉ ଖାଲି ଇଏ ହଉଛି ହଲୁଛି ଗୋଟେ ଯାଏ ଖାଲି। ଓକେ। ଆଚ୍ଛା ଆଉ କଣ ପ୍ରୋବ୍ଲେମ ସାର୍ ମୋର ଆଉ ଗୋଟେ ପ୍ରିପେୟାର କଣ ରହୁଛି ମାନେ ଯୋଉ ବ୍ରିଦିଂ ଜୋରରେ ନେଲି ବେସିନାଲି ଆପଣ ଯୋଉ କହିଥିଲେ କାହାକୁ ଅସୁବିଧା ହେଇପାରେ ମତେ କଣ ହେଲା ରାତିରେ ଜମା ସେଦିନ ଭଲ ନିଦ ହେଲାନି ଡିଷ୍ଟର୍ବ ସ୍ଲିପ୍ ଆଉ ଖାଲି ମତେ ଲାଗୁଥାଏ ଯେମିତି ନିଶ୍ୱାସ ଆଉ ନେଇପାରୁନି ସେମିତି ଲାଗିଲା ଗୋଟେ ସେଇଟା ଗୋଟେ ଆଉ ଗୋଟେ ସାର୍ ମୋର ପ୍ରୋବ୍ଲେମ ସାର୍ ଆପଣଙ୍କୁ ମୁଁ ଆଗରୁ ଥରେ କହୁଥିଲି ନାଇଁ ମୁଁ କାହିଁକି ଇଏ ହେଇପାରୁନି ମାନେ ଯେ ହଜି ଯାଇ ପାରୁନି ଯେମିତି ଲୋକ କାନ୍ଦି ପକଉଛନ୍ତି ଲୋକ ଇଏ କରୁଛନ୍ତି ମୋର କାହିଁକି ସେମିତି ଷ୍ଟେଜ ଆସୁନି ସେଇଟା ମତେ ଟିକେ ଇଏ ଲାଗୁଛି ମୋର କଣ କିଛି ନେଗେଟିଭ ରହିଛି ନେଗେଟିଭ ହାର୍ଟ ଥିଙ୍କିଂ ଚକ୍ର ପୁରା ବ୍ଲକ୍ ହେଇକି ଅଛି ସେଥିପାଇଁ ହଉନି। ହାର୍ଟ ହଁ ହୁଁ ହାର୍ଟ ଚକ୍ର ଉପରେ କାମ କରନ୍ତୁ। ହାର୍ଟ ଚକ୍ରର ଉପାଦାନ ଯାହା ଯାହା ମୁଁ କହିଛି ତାହା ତାକୁ ପ୍ରତ୍ୟେକ ଦିନ ସେ ଫଳ ଖାଇବା ଟ୍ରାଏ କରନ୍ତୁ, ସେ କପଡ଼ା ପିନ୍ଧିବା ଷ୍ଟାର୍ଟ କରନ୍ତୁ, ସେ ପ୍ରକାର ମେଡିଟେଟ୍ ପୋଜିସନରେ ତାକୁ ଭିଜୁଆଲାଇଜ କରିବା ପାଇଁ ଟ୍ରାଏ କରନ୍ତୁ। ହୁଁ ତ ଯେତେ ପାରୁଛନ୍ତି କରନ୍ତୁ। ହାର୍ଟ ଚକ୍ରରେ ବ୍ଲକ୍ ରହିଲେ ଆପଣଙ୍କର ସେ ସମସ୍ୟା ଟିକେ ରହିବ। କିନ୍ତୁ ସାର୍ ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା ନୋ ଡାଉଟ୍ ଆବାଉଟ୍ ଇଟ୍ ଆଉ ସେଇ ଟାଇମଟା ଆକ୍ଚୁଆଲି ଜଣା ପଡ଼ିଲାନି ଏତେ ଟାଇମ କେମିତି ଚାଲିଗଲା ଜଣା ପଡ଼ିଲାନି ଆଉ ବିଶେଷ ଆଚ୍ଛା। କରି ସେ ଯୋଉ ପିରିୟଡ ଟା ଆପଣଙ୍କର ମାନେ ଦି ଦିନ ନବା ଇଏଟା ସେଇ ଟାଇମ ଟା ବହୁତ ବହୁତ ଇଏ ଥିଲା ମାନେ କଣ କରିବି ଗୋଟେ ଏକ୍ସପିରିଏନ୍ସ ଏକ୍ସପ୍ରେସ କରି ହଉନି ଏତେ ଭଲ ଇଏ ଥିଲା କିନ୍ତୁ ମୋର ମନ ଭିତରେ ଖାଲି ସେଇଟା ସାର୍ ରହିଯାଉଛି କଣ ମାନେ ମୁଁ କାହିଁକି ସେ ଷ୍ଟେଜକୁ ଯାଇପାରୁନି ସେମିତି ମାନେ ନିଜକୁ ହଜିଲା ନାଇଁ ଭଳିଆ ଫିଲ୍ ଦେଖନ୍ତୁ କାହିଁକି ଯାଇପାରୁନାହାନ୍ତି କହିଲେ ମନରେ ଆଘାତ ସୃଷ୍ଟି କରିବ ତାଠୁ ବେଟର ହେଲା ଆପଣଙ୍କ ହାର୍ଟ ଚକ୍ର ଉପରେ ଟିକେ କାମ କରନ୍ତୁ। ଆର୍କେଞ୍ଜେଲ ରେଫଲଙ୍କୁ ଆହ୍ୱାନ କରନ୍ତୁ ଗ୍ରୀନ୍ କଲରରେ ଆପଣ ହାର୍ଟ ଚକ୍ରକୁ ହିଲ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଗ୍ରୀନ୍ ଜିନିଷ ଖାଇବା ପାଇଁ। ଗ୍ରୀନ୍ ଜିନିଷ ତ ଖାଉଛନ୍ତି ବଟ୍ ତା ଉପରେ ଆପଣ ଟିକେ ପ୍ରାୟୋରିଟି ବେସ୍ ରଖନ୍ତୁ। ଯେତେବେଳେ ଖାଉଛନ୍ତି ୟେସ୍ ମୋର ହାର୍ଟ ଚକ୍ରକୁ ମୁଁ ଆକ୍ଟିଭ କରିବା ପାଇଁ ଗୁଡା ଖାଉଛି କହିକି ତାକୁ ପ୍ରୋଗ୍ରାମିଂ କରନ୍ତୁ ମାଇଣ୍ଡ ଆସିଯିବ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣ ତ ଭୁବନେଶ୍ୱରରୁ ବୋଧେ ୟେସ୍ ହଁ। ମୁଁ ମୁଁ ମଝେ ମଝିରେ ଯାଉଛି ବାରିପଦା ଫାରିପଦା ଟିକେ ଯାଉଛି ତାପରେ ଆସିକି ପୁଣି ଭୁବନେଶ୍ୱର ରହୁଛି ଏମିତି ଚାଲିଛି ମୋର ଆଚ୍ଛା ପାଷ୍ଟ ଲାଇଫ୍ ରିଗ୍ରେସନ ଶିଖିବା ସାର୍। ଲାଷ୍ଟ ଟାଇମ ସାର୍ କଣ କି ମୁଁ ତ ଆକ୍ଚୁଆଲି କାଲି 22 ତାରିଖରୁ ପଳଉଛି ଟିକେ ବମ୍ବେ ପଳଉଛି ଦି ମାସ ପାଖାପାଖି ଆଉ ତାପରେ ସାର୍ ମୁଁ ଏଇଥିରେ ଫୋକସ କରିବାକୁ ଚାହୁଁଛି ଏ ଯୋଉ ଆଞ୍ଜେଲ ଥେରାପିରେ ଆଗ ପାଷ୍ଟ ଲାଇଫରେ ସାର୍ ମାନେ ଅନ୍ୟକୁ ହିଲ୍ କରିବା ପାଇଁ ଯାହା ଦରକାର ହବ ପାଷ୍ଟ ଲାଇଫ ଟା ପାଷ୍ଟ ଲାଇଫଟା ହେଲା ଆପଣ ନିଜର ମାଇଣ୍ଡକୁ ପ୍ରୋଗ୍ରାମିଂ କରିପାରିବେ ଅନ୍ୟର ମାଇଣ୍ଡକୁ ପ୍ରୋଗ୍ରାମିଂ କରିପାରିବେ ଦେଖ ମୁଁ କାଲି କହିବି ମୁଁ ସାର୍ କାଲି ସାର୍ ପରଦିନ କହିବି ଆ, ସାର୍ କଣ ସବୁ ଆମ ଭିତରେ ଆମେ ପରିବର୍ତ୍ତନ କରିପାରିବା ମୁଁ ହେଲା। ଆପଣଙ୍କ ଦେଖୁଥିଲି ସେମିତିଆ ଏକ୍ସପିରିଏନ୍ସ ମୋର ଟିକେ ଦରକାର ଥିଲା କେମିତି ସେଇଟା ହବ ଯେମିତି ଦେଖୁଥିଲି ବହୁତ ମାନେ ମିରାକୁଲସ୍ ଏକ୍ସପିରିଏନ୍ସ ଆପଣ ଯୋଉ ଦେଇଥିଲେ ଏଗୁଡାକ ସାର୍ ସିମ୍ବଲ ସିମ୍ବଲ ଗୁଡା ଏକ୍ସପିରିଏନ୍ସ ଭଲ ହଉଛି କରିପାରୁଛନ୍ତି। ସିମ୍ବଲ ଟା କରୁଛି ସାର୍ ମୁଁ ତ ଦୁଃଖର ବିଷୟ ମୋତେ ପହଞ୍ଚିଲାନି ଏପର୍ଯ୍ୟନ୍ତ ସେ ସିମ୍ବଲ କଣଟା ସାର୍? ଇଏ ସେ ଯୋଉଟା ଆପଣ ପଠେଇଥିଲେ ନା ସିମ୍ବଲ କଣ ଇଏ ଯୋଉ କିଟ୍ ପାର୍ସଲ ଟା କିଟ୍ ଟା ଏଇଟା ସେ ତ ସେଇଟା କେବେଠୁ କଣ ପଳେଇଗଲାଣି। ନାଇଁ ସେ ପଳେଇ ଯାଇଥିଲା ମତେ ଥରେ ସାର୍ ସେ ପୋଷ୍ଟମ୍ୟାନ ଫୋନ କରିଥିଲା ସେଇଦିନ ମୁଁ କଟକ ପଳେଇଥିଲି ହଁ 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 ଆଚ୍ଛା ତାପରେ ସେ ଯୋଉ ଅଫିସ ତ ବନ୍ଦ ଥିଲା ଆମ ଘରେ ବି କେହି ନଥିଲେ ତାକୁ ମୁଁ କହିଲି ସେ କହିଲା ମୁଁ ମଣ୍ଡେ ଆଣିବି ଆଉ ତାପରେ ସେ ଆସିଲାନି କି ଆଉ ସେ ବିଷୟରେ କିଛି ଜଣା ପଡିଲାନି ଏପଟୁ ଯାଇକି ଆପଣ ଗଲେ କନେକ୍ଟ କରିଦିଅନ୍ତୁ କାହିଁକିନା ଆପଣ ଗୋଟେ ମୋର ଯେତିକି ଦୂର ମନେ ଅଛି ଆପଣ ଗୋଟେ ଆଡ୍ରେସ ଦେଇଥିଲେ ତାପରେ ଆଉଥରେ ଗୋଟେ ନୂଆ ହଁ ଆଡ୍ରେସ ହଁ ଦେଇଥିଲେ। ଆଉ ଗୋଟେ ଦେଇଥିଲି ମୁଁ ହଁ ମ୍ୟାଡାମଙ୍କୁ ଲେଖିଥିଲି ଆଜି ପଚାରିଥିଲି ପଚାରି କୋଉ ପୋଷ୍ଟାଲ ଆଡ୍ରେସ ଟା ଦେଇଥିଲେ ସେ କାହିଁକିନା ମୁଁ ଯୋଉ ପୋଷ୍ଟ ଅଫିସ ଦେଇଥିଲି ସାର୍ ସେଠି ପଚାରିଲି ସେଠି ନାହିଁ ସେଟା କହିଲେ ହେଲେ ଆମ ପାଖକୁ ଆସିନି ମାନେ ମୁଁ ତ ଆକ୍ଚୁଆଲି ପଲସପାଡ଼ିର ଗୋଟେ ପୋଷ୍ଟ ଅଫିସ ଅଛି ମୁଁ ଭାବିଲି ସେ ଆପଣଙ୍କୁ ପୋଷ୍ଟ ମତେ ଟିକେ ଗୋଟେ ମେସେଜ କରିଦିଅନ୍ତୁ ସାର୍ ହଁ ମୁଁ ଆପଣଙ୍କୁ ସିଓଡି ନମ୍ବରଟା ଦେଇଦେବି ଆପଣ ନେଟରେ ଚେକ୍ କରିଦେବେ। ଆଜ୍ଞା ଠିକ ଅଛି କୋଉଠି ସାର୍ ଅଛି ହଁ କରେଣ୍ଟଲି କୋଉଠି ଅଛି ଆପଣ ଦେଖିଦେଇପାରିବେ ସେ ଅନୁସାରେ କନେକ୍ଟ ହେବେ। ଆଜ୍ଞା ଆଜ୍ଞା ମୁଁ ଠିକ୍ ମେସେଜ ଅଛି। କରିଦେବି ଆଉ ପାଷ୍ଟ ଲାଇଫ ହଁ ଆମେ ତ ସେଟା ମୁଁ କହିବି କାଲି ପରଦିନ ଭିତରେ ଆପଣ ଆଜ୍ଞା ହଁ ତାକୁ ସେ ମାସ ମାନେ ସପ୍ତାହକୁ ଗୋଟେ କ୍ଲାସ୍ ଅଛି ସେଥିରେ ବି ମେଡିଟେସନ ଅଛି ନୂଆ ନୂଆ ମେଡିଟେସନ ସେଥିରେ ରାଇଟ୍। ସୁରେନ୍ଦ୍ର ଆସ। ସାର୍ ନମସ୍କାର।
ନମସ୍କାର କୁହ। ସାର୍ ସେଇଦିନ ଯୋଉ ଶକ୍ତିପାତ କିନ୍ତୁ ସେଇଦିନ ତ ଫାଷ୍ଟ ପୁରା ଭଲ ଲାଗିଲା ଆରମ୍ଭରେ, ଯେତେବେଳେ ଆମେ ଗୁରୁ ମାନଙ୍କୁ ଆଞ୍ଜେଲସ ମାନଙ୍କୁ ଯେତେବେଳେ ଡାକିଲେ ସାମ୍ନାକୁ ଆସିଲେ, ଏ ଚାରିପଟେ ଯେତେବେଳେ ବସିଲେ, ସେତେବେଳେ ପୁରା ଏତେ ଚିଟିଙ୍ଗ ଲାଗିଲା, ଗୋଡ ହାତ ମୁଣ୍ଡ ପୁରା ବିନ୍ଧିଲା ଯେ ବହୁତ ଜୋର। ତାପରେ ଆଉ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଲେ ପୁରା ଅଣନିଶ୍ୱାସ ହେଇଗଲି। ଆଚ୍ଛା। ନିଶ୍ୱାସ ଅଣନିଶ୍ୱାସ ପୁରା ହେଇଗଲି, ପୁରା ମୁଣ୍ଡ ଫୁଣ୍ଡ ବୁଲେଇଲା। ମୁଁ ଆଖି ତ ଖୋଲୁ ନଥିଲି, ପୁରା ଆଖି ବୁଜିକି ତଥାପି ଜବରଦସ୍ତ ସେମିତି ଚାଲିଛି। ତାପରେ ମୁଣ୍ଡ ଫୁଣ୍ଡ ଜୋର ଟିକେ ବୁଲେଇଲା, ପୁରା ମୁଣ୍ଡ, ମୁଁ ଭାବୁଛି ମୁଁ ପୁରା ମୁଣ୍ଡ ବୁଲେଇକି ତଳେ ଶୋଇ ପଡିଲା ଭଳିଆ ମତେ ମତେ ସେମିତି ଲାଗୁଛି ଦେହ ହାତ। ଇଣ୍ଟ୍ୟୁସନ ପାୱାରକୁ ଯେତେବେଳେ ହାଇକ୍ କରାଯାଏ, ବଢାଯାଏ ଯେତେବେଳେ, ବଡିର ଏଣ୍ଟାର ବଡିର ଭାଇବ୍ରେସନ କ୍ରିଏଟ୍ ହେଇଯାଏ। ଆଉ ନିଜକୁ ଆତ୍ମାକୁ ଏନର୍ଜି ପ୍ରଡ୍ୟୁସ କରିବା ପାଇଁ ସେଇଟା ହେଲା ସୁନେହେରା ମୌକା। ରାଇଟ୍। ତାହେଲେ ସେଇ ଏନର୍ଜିଟା ସେତେବେଳେ ମିଳୁଥିଲା, ଯାହାଦ୍ୱାରା କି ଆମ ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଥିଲା। ରାଇଟ୍। ସେଟା ନକାରାତ୍ମକ ଡିଷ୍ଟର୍ବାନ୍ସ ନୁହଁ, ସକାରାତ୍ମକ ଡିଷ୍ଟର୍ବାନ୍ସ। ତୋଫାନ ଆସନ୍ତୁ। ପ୍ରଣାମ। ନମସ୍କାର। ହରେଇଲ। ହଁ। ବହୁତ ବଢିଆ ଲାଗିଲା। ବହୁତ ଆଉ ବଢିଆ ଲାଗେ। ମେଡିଟେସନ ସମୟରେ ହୁଁ। ମୋ କାନ୍ଧରେ କଣ ଗୋଟା ପଡିଗଲା ବେଳେ ସତେ ଝିଟି ପଡିଯାଇଛି। ମୁଁ ଏମିତି ସେଠୁ ମେଡିଟେସନ ଏମିତି ଝାଡ଼ି ଦେଇକି ଥାଇ, ସେ ସେଠୁ ପୁଣି କିଛି ସମୟ ପରେ ପୁଣି ଗୋଟା ପଡିଯିବ। ରେଡି, ମୁଁ ସେଠୁ ଆଉ କିଛି କଲି, ମୁଁ କହିଲି ଏଞ୍ଜେଲ ଆସିକି ବସି ପଡ଼ିଲେ ବୋଧେ ମୋ କାନ୍ଧରେ ଆଉ। ସେଠୁ ଏମିତି ତାପରେ ମେଡିଟେସନ ସରିଲା ପରେ ଆଉ ମୁଁ ଖାଇଲିନି ରାତି। ଭୋକ ତ ଆଚ୍ଛା। ହେଲାନି ଆଉ। ମୁଁ ଭାବିଲି ଋଷିମୁନି ମାନେ ଏମିତି ବୋଧେ କରିକି ଭୋକ ଉପାସରେ ରହନ୍ତି ଆଉ। ହୁଁ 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 ହୁଁ। ବହୁତ ବଢିଆ ଲାଗିଲା। ଚलो ବହୁତ ବଢିଆ। ସାର୍ ହିଲିଂ ବେଳେ ଦୀପ ୟୁଜ୍ କରିପାରିବା? ହଁ କରିପାରିବେ। କହିଥିଲି କ୍ଲିନ୍ ରଖିକି କରିବେ, ଅସନା ଫସନା କରିକି କରିବେନି। ପୁରା ଏକଦମ କ୍ଲିନ୍ ରଖିକିରି ହିଲିଂ କରିବେ। ମନରେ ଯଦି ଆସିବ ଅସନା ହେଇଯାଇଛି, ତାହେଲେ ଗଲା ସେ ହିଲିଂ ବେକାର ହେଇଯିବ। ବନ୍ଦନା ମ୍ୟାଡାମ କୁଆଡେ ଆସୁଛନ୍ତି ଯାଉଛନ୍ତି, କଣ ହେଇଛି? ଇଣ୍ଟରନେଟ ଡାଉନ ସାର୍ ଆପଣଙ୍କର? ନେଟୱାର୍କ ପୁରା ପ୍ରୋବ୍ଲେମ ସାର୍, ମୁଁ କଣ କରିବି? ହଉ ଠିକ ଅଛି, ମତେ ସେଦିନ ବି ଗୋଟେ କଥା କହିବେ। ସେଦିନ ବି କ୍ଲାସ ସିମ୍ବଲ ଚାଲିଥିଲା, ମୋର ପୁରା ଜମା ଇଚ୍ଛା ନଥିଲା। ମନ ବହୁତ ଦୁଃଖ, ମୁଁ କେବେ କ୍ଲାସ ମିସ୍ କରିନି ଆଜି ପର୍ଯ୍ୟନ୍ତ। ଆଚ୍ଛା। ବହୁତ ଦୁଃଖ ହେଲା, ମୁଁ ଭିଡିଓ ଦେଖିକି ସବୁ ସିମ୍ବଲ ଗୁରା କାଟିଲି ପୁଣି ହଉ ନେକ୍ସଟ ଦିନ। ହଉ ଠିକ ଅଛି। ମତେ ଗୋଟେ କଥା କହିବେ, ଆପଣ ଅନଲାଇନରେ ବ୍ଲେସିଂ ସବୁଦିନ ନଉଛନ୍ତି କ୍ଲାସରେ ସରିଲା ଏଣ୍ଡିଂରେ, ସେଦିନ ଲାଇଭ ବ୍ଲେସିଂ ନେଲେ କଣ ଫରକ ଅନୁଭବ କଲେ? ସାର୍ ଲାଇଭ୍ ବେସିଂ ତ ମୁଁ କହୁଛି ପରା, ପୁରା ରୁମ ଟା ବୁଲୁଥିଲା ବୋଲି କହିଲି। ମୁଁ କଣ କଣ ପାଇଁ ବୁଲୁଥିଲା ସେଇଠି ମୁଁ ଜାଣି ପାରିଲିନି। ମୁଁ ଗୋଟେ ଥର ସେ ଭୁବନେଶ୍ୱରରେ ଯୋଉ ତାରା ପାର୍କ ଅଛି ମଣ୍ଡଳ, ସେଠି ଆଚ୍ଛା। ଯାଇକି ଗୋଟେ ଥର ଯାହା ଫିଲିଙ୍ଗ ହେଇଥିଲା, ମତେ ପୁଣି ସେଦିନ ଏଠି ଫିଲିଙ୍ଗ ହେଲା ସାର୍। ଆଚ୍ଛା। ଆରେ ମୁଁ ବସିଛି ଆଖି ବନ୍ଦ କରିକି, ପୁରା ରୁମ ଟା ପୁରା ବୁଲୁଛି। ମୁଁ କଣ ପ୍ରକାର ମୁଣ୍ଡ ବୁଲଉଛି କି ନା ରୁମ ବୁଲ, ଆଖି ଖୋଲିବି ନାଇଁ ନାଇଁ ଏଠି କିଛି ଏକ୍ସପିରିଏନ୍ସ ଅଛି, ସେଇଥିପାଇଁ ମୁଁ ଆଖି ଖୋଲିବିନି ଭାବିକି ଖୋଲିନି। କିନ୍ତୁ ସେ କାହିଁକି କେଜାଣି ମତେ ଦୁଃଖ ବି ବହୁତ ଲାଗିଲା, ଆଖି ଆଡେ ପାଣି ବାହାରି। ଆଚ୍ଛା। ଆଚ୍ଛା। ଓକେ। ଇଣ୍ଟରନେଟ ଡାଉନ। ଚାଲ ସୁରଭି ମ୍ୟାଡାମ ଆସନ୍ତୁ। ନମସ୍କାର। ଭଏସ ଆସୁନି, ଟୋଟାଲି ଆପଣଙ୍କର ଭଏସ ଆସୁନି। ଟିକେ ଦେଖିବେ କୋଉଠି କଣ ହେଇଛି। ଇୟରଫୋନ ବାହାର କରିଦିଅନ୍ତୁ, ଅଫ୍ କରିଦିଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ତାପରେ ଆଉଥରେ କଥା ହୁଅନ୍ତୁ। କୁହନ୍ତୁ। ଏବେ ଆସିଲା? ହୁଁ ଏବେ ଆସିଲା, କୁହନ୍ତୁ। ଆଜ୍ଞା ମୁଁ ଆପଣଙ୍କର ପାଖରେ ରହୁଥିଲି ସେଦିନ ଯୋଉ କହିଥିଲେ ଆସିବାର ଲାଗି। ହଁ ଆପଣ ତ ଭୁବନେଶ୍ୱରରେ ଥିଲେ, ମୁଁ ଡାକିଲି ଆସିବା ପାଇଁ, ହଁ କହିଲେ ଆଉ ଶାସ୍ତ୍ରୀ ଆସିଲେନି। ନଗରରେ ଥିଲୁ। ଆଁ? ଶାସ୍ତ୍ରୀ ନଗର, ଆପଣଙ୍କଠୁ 2 କିଲୋମିଟର ବୋଧେ ଦୂର ହଁ ସେଟା। ହଉ ତ ଆସିଲେନି କାହିଁକି? ଆମର ସେ ଜଣେ ଆମର କାକି ଶାଶୁ ହେବେ, ସେ ଡେଥ କରିଗଲେ ତ ସେଥିଲାଗି ସେ ବାର ବାର ଓକେ କହୁଥିଲେ ଆସିବାର ଲାଗି ଘରକୁ। ଓକେ। ତ ସେଇଟା ପ୍ରୋବ୍ଲେମ ହେଲା। ତାପରେ ଅଫିସ ରୁ ବି ଆଜ୍ଞାଙ୍କର ବାର ବାର କଲ୍ ଆସିଲା। ସେମାନେ আগର ଦିନଠୁ ଏକା ଛୁଟି ତାଙ୍କର ସରି ଯାଇଥିଲା। ଆଚ୍ଛା। ସେଇଟା ହେଇଗଲା ପ୍ରୋବ୍ଲେମ ମତେ। ମୁଁ ତ ବହୁତ ବହୁତ କାନ୍ଦିଛି, ପୁରା ରାସ୍ତା ସାରା କାନ୍ଦି କାନ୍ଦି ଆସିକି ସେଦିନ ବି ପୁରା ଝଗଡା କରିଦେଲି ଘରେ। କାହିଁକି?
ମାନେ ମତେ ଛାଡିଦବା କଥା ନା ସେଠି। ମୁଁ ଆପଣଙ୍କୁ ଭେଟି ପାରିଲିନି ବୋଲିକିରି ମୁଁ ଆଗରୁ ଆପଣଙ୍କୁ ଯିବା ଆଗରୁ କହିକି ଯାଇଥିଲି ଯେ ଆପଣଙ୍କୁ ଭେଟିକିରି ଆସିବି ବୋଲି, କିନ୍ତୁ ହୁଁ ଏବେ ଟାଇମ ରେ ମୁଁ ଭେଟି ପାରିଲିନି ଆପଣଙ୍କୁ, ସେଇଟା ମତେ ବହୁତ ଦୁଃଖ ପୁରା। ହଉ ହଉ ଠିକ ଅଛି, ଦୁଃଖ କଲେ ଆମକୁ ଆଉ କାହିଁ କଷ୍ଟ। ଇଏ ଦିନ ଯୋଉ ଦୀକ୍ଷା ଯୋଉ ଦିନ ନେଲୁ ସେଦିନ ବି ମାନେ ପ୍ରୋବ୍ଲେମ ହେଇଗଲା, ନେଟୱାର୍କ ପ୍ରୋବ୍ଲେମ ବହୁତ ଥିଲା। ତ ମୁଁ ଏଞ୍ଜେଲ କୁ ଡାକି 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 କାନ୍ଦି କାନ୍ଦି ପୁରା ଲାଷ୍ଟ କୁ ଅଧା ଘଣ୍ଟା ଉପରେ, ହଁ ଘଣ୍ଟେ ପାଖାପାଖି ହେଇଥିବ, ଆସିଲା ନେଟୱାର୍କ, ତାପରେ ମୁଁ ଜଏନ କରିକି କରିଛି। ଆଚ୍ଛା ଶକ୍ତିପାତ ନେଲେ ତ ହଁ ପ୍ରୋଗ୍ରାମରେ ହୁଁ। ତାମାନେ ସେଇଟା କାନ୍ଦିଲା ପରେ ଏଞ୍ଜେଲ ଶୁଣି ପାରିଲେ? ପୁରା ହଁ ମୁଁ ନେଲି ନେଲି ଆରେ ନେଲି। ଚାଲ, ଆପଣଙ୍କୁ ସ୍ୱୟଂ ମୁଁ ଡାକିଥିଲି, ଆପଣ ଆସିକି ହାତ ଛାଡିକି ପଳେଇଲେ। ଏଞ୍ଜେଲ ହଁ ସେଥିପାଇଁ ସେଇଟା ଟିକେ ବିରକ୍ତି ହେଲେ। ସେଇଟା ମୋର ଦୁର୍ଭାଗ୍ୟ ଆଉ। ହଉ କିଛି ଅସୁବିଧା ନାହିଁ, ହଁ ମିଶିବା ବହୁତ ଜଲ୍ଦି, ଆଉ ଥରେ ମିଶିବା। ଓକେ, ଏଇଟା ଗୋଟେ ସର୍ଟ ଟାଇମ ଭିତରେ ମୁଁ ଆରେଞ୍ଜମେଣ୍ଟ କଲି, ଯାହାଦ୍ୱାରା କି ଚାହିଁକି ବି କିଛି ଲୋକ ଆସିପାରିଲେନି, ବଟ୍ ହଁ ନେକ୍ସଟ ଟାଇମ କଲାବେଳେ ମୁଁ ଆପଣମାନଙ୍କୁ ସମୟ ଦେବି। ଗୋଟେ ବହୁତ ବଡ଼ ଆୟୋଜନ କରିବା, ରାଇଟ୍, କରିକି ଆମେ ମିଶିବା ପାଇଁ ସୁଯୋଗ ଦେବା। ଶିବାନୀ ମ୍ୟାଡ଼ାମ ଆସନ୍ତୁ। ସାର୍ ନମସ୍କାର। ସମସ୍ତଙ୍କ ସହିତ କଥା ହଉଛନ୍ତି, ମୋ ସହିତ ହଉନାହାନ୍ତି, କୁହନ୍ତୁ ନମସ୍କାର। ହଁ ସାର୍, ପ୍ରୋଗ୍ରାମ ସେଦିନ ଭଲ ଲାଗିଲା, ମୁଁ ତ ଯାଇଥିଲି ଭୁବନେଶ୍ୱର ବି। ଆପଣ ତ ଡାକି ନାହାନ୍ତି, ମୁଁ ଆଉ ଗୋଟେ ବଡ କାମଟେ ଥିଲା ଆଚ୍ଛା, ସେଠି ଥିଲୁ, ସେଇଠି ଫୋନ ସବୁ କରିଦେଲେନି ମତେ, ଫୋନ କରିଦେଇଥିଲେ ମୁଁ କହିଦେଇଥାନ୍ତି। ହଁ ଆଉ କରିନି। କରିଦେଇଥାନ୍ତ, ଯଦି ଜାଣିଲ, ମୁଁ କାହିଁକିନା ଗପିକି ଜାଣିନଥିଲି ଥୋଇଥିବ। ପ୍ରୋଗ୍ରାମ ହଉଛି ବୋଲି। ଆଚ୍ଛା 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 ଆଚ୍ଛା, ଓକେ, ହଁ ସେଦିନ ମତେ ଜଣେ ଦି ଜଣ ଫୋନ ଆଉ କରିଥିଲେ, ମୁଁ ଡାକିଦେଲି ସେଦିନ ସାଙ୍ଗେ ସାଙ୍ଗେ ଆସନ୍ତୁ। ମେଡିଟେସନ କଲା ଟାଇମରେ ଦୀପ, ମୁଁ ଯୋଉଟା କ୍ୟାଣ୍ଡେଲ ଟା ଲଗେଇଥିଲି ସେଇଟା ଲିଭିଗଲା। ହୁଁ ମାଇଣ୍ଡ ଟା ହୁଁ ଟିକେ ହୁଁ ସେପଟୁ ଗଲା, ତାପରେ ଆଉ ଗୋଟେ କ୍ୟାଣ୍ଡେଲ ଲଗେଇକି ଷ୍ଟାର୍ଟ କଲି ଆଉ। ଆଚ୍ଛା, ଭଲ ହଁ ହଉ, ଲାଗିଥିଲା ପ୍ରୋଗ୍ରାମ ସେଦିନର ବି। ମାଇଣ୍ଡକୁ ଡାଇଭର୍ଟ କରିବାର ନାହିଁ, ହଁ ମୁଁ କହିଛି। ହଁ ଓକେ, ମାଇଣ୍ଡକୁ ଡାଇଭର୍ଟ କଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଚାଲନ୍ତୁ, ବହୁତ ବଢିଆ। କୋଉଠି ଘରେ ଅଛନ୍ତି ବୋଧେ? ହଁ ହଁ, ଘରେ ଅଛି। ଆଚ୍ଛା, ଆଉ କିଏ ରହିଲା? କାହା ସହିତ କଥା ହେଇନି? ସମସ୍ତଙ୍କ ସହିତ କଥା ହେଇଲେ। ଶ୍ରୀଧର ସାର୍, ଆପଣ ଏକା ଆଉ କାହିଁ ରହିଲେ କହିଲେ? କୁଆଡେ ଗଲେ ଶ୍ରୀଧର ସାର୍? ଆସନ୍ତୁ। ସାର୍ ପ୍ରଣାମ ସାର୍। ନମସ୍କାର। ସାର୍ ମୁଁ ସାର୍ ଆପଣଙ୍କୁ କଲ୍ କରିଛି, ସାର୍ କିନ୍ତୁ କୋଉଠି ନା କୋଉଠି ଡିସକନେକ୍ଟ ହେଇଯାଇଛି। ମୁଁ ଓକେ, ଆଉ ସାର୍ ଭୁବନେଶ୍ୱର ରହିକିରି ଯାଇପାରିଲେ ଭାରି ଟିକେ ମନ ଦୁଃଖ ହେଲା, ତାପରେ ବି ମନକୁ ହଁ ବୁଝେଇଲି। ମୁଁ ସେଦିନ ମୁଁ କଲ୍ ଗୋଟେ କରିଛି, କିନ୍ତୁ କୋଉଠି ସାର୍ ନା କୋଉଠି ଡିସକନେକ୍ଟ ଆସିଛି, ମୁଁ କନେକ୍ଟ ହେଇପାରିଲିନି ଆପଣଙ୍କ ସହିତ। ସାର୍ ହଉ ସାର୍ ଠିକ ସାର୍ ଅଛି, ସାର୍ କିଛି ଅସୁବିଧା ନାହିଁ। ମୁଁ ହଁ ମୁଁ ବି ଆଚ୍ଛା। ସାର୍ ଗୋଟେ ଭିଡିଓ ପଠେଇଛି ସାର୍, ଯାହା ହଉ ଛୋଟ ମୋଟ ଭିଡିଓ ଟେ ପଠେଇଛି ସାର୍ ଆପଣଙ୍କ ପାଖକୁ। ସାର୍ ଚାଲ, କିଛି ଅସୁବିଧା ସାର୍ ନାହିଁ। ଆପଣ ସାର୍ ମାନଙ୍କର ସବୁ ପାର୍ସଲ ମୁଁ କରିଦେଇଛି, ରାଇଟ୍। ଯୋଉମାନେ ଭିଡିଓ ଦେଇଛନ୍ତି, ପେଣ୍ଡେଣ୍ଟ ଦିଆଯାଇଛି, 4ଟା ବ୍ରେସଲେଟ୍, ତା ସହିତ ଆପଣଙ୍କର ଗ୍ରୁପ ଥିଲା ନା କୋଉ ଗ୍ରୁପ ଥିଲା କି ଏଟା? ନ ଆପଣଙ୍କର ଅ, ଆପଣଙ୍କର ସିଙ୍ଗଲ ଥିଲା ଗାର୍ଜିଆନ ଏଞ୍ଜେଲ, ଓକେ। ସେମାନେ ଅଫିସରୁ ଫୋନ ଆସିଲେ ଆପଣ ଟିକେ କୋଅପରେଟ କରନ୍ତୁ। ଆପଣଙ୍କ ଯୋଉ ଗାର୍ଜିଆନ ଏଞ୍ଜେଲ ଅଛି ସବୁ ଯାକୁ ଆପଣ ଦିଆଯିବ, ତା ପାଇଁ ପ୍ରୋସିଜର ଚାଲିଛି। ତ ଫୋନ ଆସିଲେ, ସେ ମୋନାଲିସା ଜଣେ ଅଛନ୍ତି ଅଫିସରୁ, ସେ ଫୋନ କଲେ, ଆପଣ ଟିକେ ତାକୁ ଟିକେ ହେଲ୍ପ କଲେ, ଭାବୁଛି ଆପଣଙ୍କ କାମଟା ଟିକେ ସ୍ମୁଥ ହବ। ଓକେ, ବାକି ଯୋଉମାନେ ଭିଡିଓ ବି ଦେଇଛନ୍ତି ଆପଣ ମାନେ, ରାଇଟ୍, ମୋନାଲିସାକୁ କହିଦେବେ ପେଣ୍ଡେଣ୍ଟ ପାଇଁ। ପେଣ୍ଡେଣ୍ଟ ପାଇଁ କହିଦେବେ ଯେ ମୁଁ ଭିଡ଼ିଓ ଦେଇଛି, ଗୋଟେ ସ୍କ୍ରିନ୍ ମାନେ ସେ ଭିଡ଼ିଓର ଗୋଟେ ଖାଲି ସ୍କ୍ରିନସଟ୍ ତୁମକୁ ସେୟାର କରିଦେବେ କନଫର୍ମେସନ ପାଇଁ। ସେ ସିଓର ହେଇଯିବେ, ସେ ଅନୁସାରେ କଣ ଆପଣଙ୍କର ପେଣ୍ଡେଣ୍ଟ ବି ରଖିଦେବେ। ଠିକ୍ ଅଛି, ଏତିକି ଟିକେ ହେଲ୍ପ କରନ୍ତୁ। ପ୍ରସେନଜିତ ଆସ। ସାର୍ ନମସ୍କାର। ତମର ଯୋଉ କୋରିଅର ପାଇଛ କଣ ନଷ୍ଟ ହେଇଯାଇଛି? ହଁ ସାର୍, ଟିକେ ଟିକେ ମାନେ ପେଜ ଗୁଡା ଟିକେ ଟିକେ ଖରାପ ହେଇଯାଇଛି, ବେଣ୍ଡ ଫେଣ୍ଡ ହେଇଯାଇଛି ଆଉ। ଆଚ୍ଛା, ବେଣ୍ଡ ମାନେ ହେଇଯାଇଛି ପୁରା କି? ସେ ଓପେନ ହେଇଯାଇଛି, ମୁଁ ଭାବୁଛି ସେ ପୋଷ୍ଟ ଅଫିସ ବାଲା ଓପନ କରିଥିବ କି କଣ ବୋଧେ। ମୁଁ ତାଙ୍କୁ ପଚାରିଲି, ସେ କହିଲା ନା ନାଇଁ, ଆଗରୁ ଏମିତି କ୍ରାକ୍ ହେଇଯାଇଥିଲା। ମୁଁ କହିଲି, ଏତେ ଆରେ ବାପରେ। ଖତରନାକ କେବେ କାହାର ହେଇନଥିଲା। ହଁ, ମାନେ ସେଥିରେ ରସି ଗୋଟେ ବନ୍ଧା ହେଇଛି, ଆପଣ ଦେଖିଲେ ବା ସେ ଫଟୋଟା ମୁଁ ପଠେଇଥିଲି, ସେଥିରେ ଆଚ୍ଛା, ଗୋଟେ ସୁତୁଲି ଗୋଟେ ବନ୍ଧା ହେଇଛି। ଓକେ ଓକେ, ହଉ ଠିକ ଅଛି। ସବୁ ଆଉ ଜିନିଷ ଏଥର ଅଛି ସେଦିନ ତ ତା ଭଲ ଭିତରେ, ନା ମିସିଂ ଅଛି?
ତ ସାର୍ ମୁଁ ସେଟା ମାନେ ଆଉ ଟିକେ କନଫର୍ମ ହେଇଛି ଯେ ଆକ୍ଚୁଆଲି କଣ ସେ ଭିତରେ ଥିଲା ସେ ଜିନିଷଟା ଜାଣିଲେ ମୁଁ କନଫର୍ମ ପାଖାପାଖି ହେଇଛି କଣ 15ଟା ୟା 16ଟା ତା ଭିତରେ ଅଛି ପେପର, ଯୋଉ ପୋଷ୍ଟର ଷ୍ଟିକର ଏମିତି 15-16ଟା ଅଛି। ନାଇଁ ତ ଟିକେ 15ଟା ହେଲେ ନାହିଁ। ହଁ, ଯଦି କୋଉଟା କୋଉଟା ଅଛି କୋଉଟା କୋଉଟା ନାହିଁ, ଯଦି ଫଟୋ ମୋ ସହିତ ସେୟାର କରିଦବ ମୁଁ ଜାଣି ଦେଇପାରିବି। ଯଦି ଦରକାର ପଡ଼ିବ ମୁଁ ତାର ବନ୍ଦୋବସ୍ତ କଣ କରିଦେବି ହେଲା। ଠିକ ଅଛି ସାର୍, ଓକେ ସାର୍। କୁହ ଆଉ କଣ କୁହ, ସେଦିନ ଥିଲ ଶକ୍ତିପାତରେ? ହଁ ସାର୍ ସେଦିନ ଥିଲି ମୁଁ। ଆକ୍ଚୁଆଲି ସେଦିନ ମୋର ଦୀପ ଲିଭିଗଲା କିନ୍ତୁ କ୍ୟାଣ୍ଡେଲ ଦିଟା ଲାଗିଥିଲା ଲାଷ୍ଟ ପର୍ଯ୍ୟନ୍ତ, ପ୍ରାୟ ମୋର ସରିଲା ପରେ ବି 1 ଘଣ୍ଟା ପର୍ଯ୍ୟନ୍ତ ଲାଗିଥିଲା। କାହିଁକିନା ଆଚ୍ଛା। ସାର୍ ମୁଁ ବାହାରେ ବସିଥିଲି ନା, ତ ଦୁବାଇରେ ବାହାରେ ଏଲାଉ ନାହିଁ ଦୀପ ଫିପ ଲଗେଇବା। ତ ସେଥିପାଇଁ ବି ରାତି 1 ପର୍ଯ୍ୟନ୍ତ ମୁଁ ଧ୍ୟାନ ଦଉଥିଲି ଦୀପ ଅଟୋମେଟିକ ଲିଭିବ ତାପରେ ଯିବି। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ସେଦିନ ଟିକେ ଠିକ ଅଛି। ହାଇ ଅଧିକ ଆସୁଥିଲା ସାର୍। ହାଇ ଆଉ ନକାରାତ୍ମକ ଜିନିଷଟା ଲାଷ୍ଟ ଶରୀରରୁ ବାହାରୁଥିଲା। ଗୋଟେ ମିନିମମ୍ 40 ସେକେଣ୍ଡ ପୂର୍ବରୁ ମୋର ଅଣ୍ଟାରୁ ଆଉ ଗୋଡ ଆଉ କିଛି କାମ କଲାନି। ବାଧ୍ୟ ହେଇକି ମୁଁ ଗୋଡ ଖୋଲିଦେଲି। ଆଚ୍ଛା, ହଉ ହଉ ଠିକ ଅଛି। ଆଉ ବାକି ସବୁ ଭଲ ଥିଲା। ହଁ ହଁ ହଁ, ହଉ। ତୋଫାନ ସାମନ୍ତରାୟ ଆପଣଙ୍କର କମ୍ପ୍ଲିଟ ହେଇନଥିଲା ନା, ସେଥିପାଇଁ ଯାଇନି। ଏବେ ଏଇ ଯୋଉ ସେକେଣ୍ଡ ଲଟରେ ଆପଣଙ୍କର ଯିବ, ଠିକ ଅଛି। ଦୀପକ ଆସ। ସାର୍ ମୁଁ ସେଇ ଯୋଉ ଦୀପ କଥା କହୁଥିଲି, ଯୋଉଟା ଦୀପଟାକୁ ଆମେ ହିଲିଂ କରିବା ପୂର୍ବରୁ ତାକୁ ହିଲିଂ କରିବାକୁ ପଡିବ କି ଦୀପକୁ, ନା ନୂଆ ନୂଆ ପ୍ରତ୍ୟେକ ଦିନ କରିବା? ଦୀପଟାକୁ ୟୁଜ ଯୋଉ କରିବା ପ୍ରତ୍ୟେକ ଦିନ ନୂଆ। ଦୀପଟାକୁ ସଫା କରିକି କରିପାରିବ ହେଲା, ମାଟି ଅଛି ନା, ସେଟା ପଞ୍ଚତତ୍ୱରେ ସେଟା ତିଆରି ହେଇଛି, ତେଣୁ ତାକୁ ଆମେ ଆଜ୍ଞା ସଫା ସୁତୁରା କରି ବ୍ୟବହାର କରିପାରିବା ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଅସନା ଆଜ୍ଞା କରିବନି। ହଁ, ଆଜ୍ଞା। ସୁକାନ୍ତି ସାର୍ ଆସନ୍ତୁ। ସାର୍ କୁହନ୍ତୁ ସାର୍। ସାର୍ ମୁଁ ଯୋଉ ସମୟରେ ହିଲିଂ କରୁଛି, ହିଲିଂ ସମୟରେ ମତେ ପୁରା ବହୁତ ଜୋର ହାଇ ଆଉ ନିଦ ଆସିଯାଉଛି। ହିଲିଂ ପରେ ତମେ ମେଡିଟେସନ ବି କରୁଛି, ସେ ସମୟ ମାନେ ନିଦ ପୁରା ଆଖି ଲାଗି ଯାଉଛି ପୁରା ମତେ। ବହୁତ ଜୋରେ ନିଦ ପଳେଇ ଆସୁଛି। ଠାକୁରଙ୍କ ଘରେ କରନ୍ତୁ। ଠାକୁରଙ୍କ ଘରେ କରିବି। ଠାକୁରଙ୍କ ଘରେ କରନ୍ତୁ। କୋଉ ଘରେ କରୁଛନ୍ତି କି ଏବେ? ସାର୍ ମୁଁ ବେଡରୁମ ରେ କରୁଛି। ନା, ବେଡରୁମ ଟା ହେଲା ସବୁଠୁ ଭୟଙ୍କର। ଯଦି ବେଡରୁମ ରୁ କରିବେ, ଆପଣ କିଛି ନହେଲେ ବି ଆପଣ 6 ଫୁଟ 7 ଫୁଟ ଟିକେ ଡିଷ୍ଟାନ୍ସରେ କରନ୍ତୁ। ସାର୍ ମୋର ବାରିକି ଲାଗି ଗୋଟେ ସେପାରେଟ ରୁମ ଅଛି ଅସାଣିଆ କୋଣରେ, ଆଚ୍ଛା, ସେଇଟା ପୁରା ଖାଲି ଅଛି, ସେଇ ରୁମ ରେ କରିପାରିବି ସାର୍? କରିପାରନ୍ତୁ, କିଛି ଅସୁବିଧା ନାହିଁ। ବେଡ୍ ପାଖରେ କରନ୍ତୁନି, ବେଡ୍ ପାଖରେ ମେଡିଟେସନ କରିବା ପାଇଁ ବି ମନା କରୁଛି। କାହିଁକି ନା ବେଡ୍ରେ ନିଦ୍ରାର ଏନର୍ଜି ସବୁ ଥାଏ। ହଁ ସାର୍। ତେଣୁ ସେଠି ବସିକିରି ଯଦି କରିବେ, ସେଠି ସେ ଅବଜର୍ଭ କରିବେ ଆପଣଙ୍କ ଶରୀରରେ। ଆପଣ ଦେଖୁଥିବେ ଗାଡି ଯିଏ ଚଲେଇବା ଲୋକ ସାଇଡରେ ଯଦି ଶୋଇବା, ଗୋଟେ ଲୋକ ଶୋଉଛି, ଗାଡି ଚଲେଇବା ଲୋକ ବି ନିଦ ଆସିଯିବ। ଆଜ୍ଞା ଗୋଟେ ସାଇଣ୍ଟିଫିକ ରିଜନ ଅଛି। ତେଣୁ ଓଟା ସବୁ ଆଜ୍ଞା। ଟିକେ ଧ୍ୟାନ ଦେବେ, ବେଡ୍ ପାଖରେ କରନ୍ତୁ। ହଁ, ଟିକେ ଦୂରେଇ ସାର୍ ଆଉ କରନ୍ତୁ। ଗୋଟେ କଥା, ହଁ ହଁ। ସାର୍ ଯୋଉ ଆଉ ଯେତେବେଳେ ଟ୍ୟାରୋ କାର୍ଡ ରୁ ଯେତେବେଳେ ଆମେ ନେଗେଟିଭ ଏନର୍ଜି ମାନେ କାଢିବା ପାଇଁ ଯେତେବେଳେ ଇନଭୋକ କରୁଛେ, ସେଇ ସମୟରେ ଦୀପ ଆଗ ଜଳିକି କରିବା ନା, ଦୀପ ନା ସେମିତି କିଛି ନାହିଁ? ସେମିତି କିଛି ନାହିଁ, ଆପଣ ଯେମିତି କରିପାରିବେ। ହୁଁ, ଦୀପ ଆଗ ଇନଭୋକ କଲା ପରେ ଦୀପ ଜଳେଇ ପାରିବା, ନାଇଁ ତ ଦୀପ ଜଳେଇଲା ପରେ କଲେ ବି ହବ? ଯେମିତି କରିପାରିବେ, କିଛି ଅସୁବିଧା ନାହିଁ। ହଁ, ଆଜ୍ଞା। କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମର ଲାଷ୍ଟ ସିମ୍ବଲ କେତିକି